ରଜସୁନ୍ଦରୀର ଅଭିନେତ୍ରୀ ରଜସୁନ୍ଦରୀର ଅଭିନେତ୍ରୀ ହୋଇଛନ୍ତି ଶ୍ରୁତିରେଖା ରଣା ଏବଂ ନେହା ନାଗେଶ୍ୱରୀ ମହାନ୍ତି। ରଜସୁନ୍ଦରୀରେ କମାଲ ଦେଖାଇ ରଜସୁନ୍ଦରୀ ଚାମ୍ପିୟନ ମୁକୁଟ ପିନ୍ଧି ଆଜି ଅଭିନୟରେ ପାଦ ଦେଇଛନ୍ତି। ଉଭୟ ଶ୍ରୁତିରେଖା ରଣା ଓ ନେହା ନାଗେଶ୍ୱରୀ ମହାନ୍ତି ବର୍ତ୍ତମାନ ସିରିଏଲ୍ ଜଗତରେ ବେଶ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଏହି ଭିଡ଼ିଓରେ ଆମେ ଶ୍ରୁତିରେଖା ରଣା ଏବଂ ନେହା ନାଗେଶ୍ୱରୀ ମହାନ୍ତିଙ୍କ ଲାଇଭ୍ ଷ୍ଟୋରି ଦେଖାଉଛୁ। 2022 ମସିହାରେ ରିଆଲିଟି ଶୋ ରଜସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ରଜସୁନ୍ଦରୀ ଚାମ୍ପିୟନ ହୋଇଥିବା ଶ୍ରୁତିରେଖା ରଣା ଜି ସାର୍ଥକ ଟିଭିରେ ପ୍ରସାରିତ ଧାରାବାହିକ ତୁ ଖରା ମୋ ଛାଇରେ ମାନୀ ଭୂମିକାରେ ଅଭିନୟ କରିଛନ୍ତି। 2021 ମସିହାରେ ରଜସୁନ୍ଦରୀ ଚାମ୍ପିୟନ ହୋଇଥିବା ନେହା ନାଗେଶ୍ୱରୀ ମହାନ୍ତି ତରଙ୍ଗ ଟିଭିରେ ପ୍ରସାରିତ ଧାରାବାହିକ ତୋରି ପାଇଁ ତୋ ପାଏରେ ଚିକି ଭୂମିକାରେ ଅଭିନୟ କରିଛନ୍ତି। ଏହି ଭିଡ଼ିଓରେ ଆମେ ଶ୍ରୁତିରେଖା ରଣା ଓ ନେହା ନାଗେଶ୍ୱରୀ ମହାନ୍ତିଙ୍କ ପରିବାର ଘର ଲାଇଭ୍ ଷ୍ଟୋରି ଦେଖାଉଛୁ। ରଜସୁନ୍ଦରୀ ଚାମ୍ପିୟନ ହେବା ପରେ ଅଭିନୟକୁ ଆସିବାରେ ସେମାନଙ୍କ ଲାଗି ବାଟ ଖୋଲି ଯାଇଥିଲା। ପ୍ରଥମେ ଆମେ ଶ୍ରୁତିରେଖା ରଣାଙ୍କ ଲାଇଭ୍ ଷ୍ଟୋରି ଦେଖାଉଛୁ। ଆସନ୍ତୁ ଶ୍ରୁତିରେଖା ରଣାଙ୍କ ସମ୍ପର୍କରେ ଜାଣିବା। ଜି ସାର୍ଥକରେ ପ୍ରସାରିତ ହେଉଥିବା ଧାରାବାହିକ ତୁ ଖରା ମୁଁ ଛାଇରେ ମାନିନୀ ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ ଶ୍ରୁତିରେଖା ରଣାଙ୍କ ରିଅଲ ଲାଇଫ୍ ଷ୍ଟୋରି ଦେଖାଉଛୁ। ତୁ ଖରା ମୁଁ ଛାଇରେ ଅଭିନୟ କରି ଅଳ୍ପ କେତେ ବର୍ଷ ମଧ୍ୟରେ ଅଭିନୟର ଯାଦୁରେ ଦର୍ଶକ ମନକୁ କିଣି ନେଇଛନ୍ତି ମାନିନୀ। ମାନିନୀଙ୍କ ପ୍ରକୃତ ନାମ ବା ରିଅଲ ନାମ ଶ୍ରୁତିରେଖା ରଣା। ନିଜର ସୁନ୍ଦର ଅଭିନୟ ପାଇଁ ଦର୍ଶକଙ୍କ ପ୍ରିୟ ହୋଇପାରିଛନ୍ତି। ତାଙ୍କର ଡାଇଲଗ୍ ବି ହ୍ୟାପି ନୋ ବିପି ଅନେକଙ୍କ ମନକୁ ଛୁଇଁ ପାରିଛି। ତୁ ଖରା ମୁଁ ଛାଇରେ ତାଙ୍କର ଡାଇଲଗ୍ ବି ହ୍ୟାପି ନୋ ବିପି ଅନେକ ଦର୍ଶକଙ୍କ ମନରେ ବେଶ ଗୁଞ୍ଜରିତ ହେଉଛି। ଅଭିନୟ କଲାବେଳେ ସେ ପ୍ରତିଟି ଦିଗ ପ୍ରତି ଧ୍ୟାନ ଦେଇଥାନ୍ତି। ସେ ଅଭିନୟ ଜଗତରେ ପାଦ ଦେବାର ଅଳ୍ପ କେତେ ବର୍ଷ ହୋଇଛି। ଏହା ମଧ୍ୟରେ ସେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତୁ ଖରା ମୁଁ ଛାଇ ଶ୍ରୁତିରେଖାଙ୍କ ପ୍ରଥମ ସିରିଏଲ୍, ଯେଉଁଥିରେ ସେ ପ୍ରଥମ ଥର ପାଇଁ ଅଭିନୟ କରି ଲିଡ୍ ରୋଲ୍ ପାଇଛନ୍ତି। ତାଙ୍କର ଅଭିନୟ ଦେଖିଲେ ଜଣାପଡ଼େ ଯେ ଯେପରି ସେ ଜଣେ ବହୁ ଅଭିଜ୍ଞତା ସମ୍ପନ୍ନ ଅଭିନେତ୍ରୀ, କିନ୍ତୁ ସେ ନବାଗତା। ଏହି ଅଭିନେତ୍ରୀଙ୍କ ରିଅଲ୍ ଲାଇଫ୍ ଷ୍ଟୋରି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ସେ ପିଲାଟି ଦିନରୁ କୌଣସି ଅନୁଷ୍ଠାନରୁ ନୃତ୍ୟ ସଙ୍ଗୀତ ଅଭିନୟରେ ତାଲିମ ନ ନେଇ ମଧ୍ୟ ଏତେ ସୁନ୍ଦର ଅଭିନୟ କରୁଛନ୍ତି। ମାନିନୀ ଓରଫ ଶ୍ରୁତିରେଖା ରଣା ହେଉଛନ୍ତି ରଜସୁନ୍ଦରୀ ବିଜେତା। ସେ 2022 ମସିହାରେ ଏକ ଘରୋଇ ଟେଲିଭିଜନ ସଂସ୍ଥା ପକ୍ଷରୁ ଆୟୋଜିତ ହୋଇଥିବା ରିଆଲିଟି ଶୋ ରଜସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବଛା ବଛା ପ୍ରତିଯୋଗୀଙ୍କୁ ପଛରେ ପକାଇ ଚାମ୍ପିୟନ ହୋଇଥିଲେ। ତାପରେ ସେ ଏକ ଆଲବମ୍ରେ ଅଭିନୟ ମଧ୍ୟ କରିଥିଲେ। ଆଲବମ୍ରେ ଅଭିନୟ ପରେ ପରେ ତାଙ୍କୁ ସିରିଏଲ୍ରେ ଅଭିନୟର ସୁଯୋଗ ମିଳିଥିଲା। ସେ ତୁ ଖରା ମୁଁ ଛାଇ ସିରିଏଲ୍ରେ ଅଭିନୟ ପାଇଁ ବଛା ଯାଇଥିଲେ। ଶ୍ରୁତିରେଖାଙ୍କ ପିଲାଟି ଦିନରୁ ନୃତ୍ୟ ସଙ୍ଗୀତ ଅଭିନୟ ପ୍ରତି ଆଗ୍ରହ ହୋଇଥିଲା, ହେଲେ କୌଣସି ନୃତ୍ୟ ସଙ୍ଗୀତ ଅନୁଷ୍ଠାନରେ ପଢ଼ିନାହାନ୍ତି କିମ୍ବା ନୃତ୍ୟ ସଙ୍ଗୀତ ଅଭିନୟ ତାଲିମ ମଧ୍ୟ ନେଇନାହାନ୍ତି। ତା ସତ୍ତ୍ୱେ ବି ନିଜର ଚେଷ୍ଟା, ନିଜର ଅଧ୍ୟବସାୟ ଏବଂ ଇଚ୍ଛାଶକ୍ତି ଦ୍ୱାରା ସେ ରଜସୁନ୍ଦରୀ ବିଜେତା ହୋଇଥିଲେ। କୁହାଯାଏ ପ୍ରତିଭାକୁ କେହି ଅଟକାଇ ପାରିବେ ନାହିଁ, ତାହା ହିଁ ପ୍ରମାଣିତ ହେଲା। ଶ୍ରୁତିରେଖାଙ୍କ ପ୍ରତିଭା ଓ ଇଚ୍ଛାଶକ୍ତି ଦ୍ୱାରା ସେ ରଜସୁନ୍ଦରୀ ବିଜେତା ହୋଇଥିଲେ, ଯାହା ଆଜି ତାଙ୍କୁ ଅଭିନେତ୍ରୀ ହେବାରେ ସହାୟକ ହେଲା। ଶ୍ରୁତିରେଖାଙ୍କ ଘର କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ। ତାଙ୍କ ବାପା ସୁଦର୍ଶନ ରଣା ଜଣେ କଳାକାର। ତାଙ୍କର ମେଲୋଡ଼ି ପାର୍ଟି ରହିଛି। ସେ ଜଣେ କଣ୍ଠଶିଳ୍ପୀ ମଧ୍ୟ। ଶ୍ରୁତିରେଖାଙ୍କ ମାଆ ଜଣେ ଗୃହିଣୀ। ତାଙ୍କ ମାଆ ହେଉଛନ୍ତି ସୁଷମା ରଣା। ସେ ପୂର୍ବରୁ ଆନନ୍ଦପୁର ସହରର କାଉନସିଲର ଥିଲେ। ଶ୍ରୁତିରେଖାଙ୍କ ଜଣେ ଭାଇ ମଧ୍ୟ ଅଛନ୍ତି। ଶ୍ରୁତିରେଖା ରଣା ଆନନ୍ଦପୁରରେ ମାଟ୍ରିକ ପାସ୍ କରିବା ପରେ ଭଦ୍ରକ ନିକଟସ୍ଥ ରାଣୀତାଲରେ ପାଠ ପଢ଼ିଥିଲେ। ଭଦ୍ରକ ନିକଟ ରାଣୀତାଲ ସ୍ଥିତ ସରକାରୀ ପଲିଟେକ୍ନିକରୁ ଏଗ୍ରିକଲଚର ସାଇନ୍ସରେ ସେ ପାସ୍ କରିଛନ୍ତି। ସେ ଜଣେ ଅଭିନେତ୍ରୀ ସହ ଜଣେ ମେଧାବୀ ଛାତ୍ରୀ ମଧ୍ୟ। ଶ୍ରୁତିରେଖା ରାଣୀତାଲ ସ୍ଥିତ ସରକାରୀ ପଲିଟେକ୍ନିକରେ ଏଗ୍ରିକଲଚର ସାଇନ୍ସରେ ଦ୍ୱିତୀୟ ବର୍ଷ ପଢ଼ୁଥିବା ବେଳେ ରଜସୁନ୍ଦରୀ ଚାମ୍ପିୟନ ହୋଇଥିଲେ। ସେତେବେଳେ ତାଙ୍କର ସାଙ୍ଗସାଥୀ, ତାଙ୍କ କଲେଜର ପ୍ରିନ୍ସିପାଲ ଏବଂ ଅନ୍ୟ ଅଧ୍ୟାପିକା ତାଙ୍କୁ ଅନେକ ଉତ୍ସାହିତ କରିଥିଲେ ଏବଂ ଜଣେ ଭଲ ଅଭିନେତ୍ରୀ ହେବା ପାଇଁ
ପ୍ରେରଣା ଦେଇଥିଲେ, ଯେଉଁ ପ୍ରେରଣା ତାଙ୍କୁ ଆଜି ଜଣେ ସୁନାମଧନ୍ୟ ଅଭିନେତ୍ରୀ ହେବାରେ ସହାୟକ ହୋଇଛି। ଶ୍ରୁତିରେଖା ରଣା ଜଣେ ଭଲ ଅଭିନେତ୍ରୀ ତାହା ନୁହେଁ, ତା ସହିତ ସେ ଜଣେ ମେଧାବୀ ଛାତ୍ରୀ ଏବଂ ଭଲ ପେଣ୍ଟିଂ ମଧ୍ୟ କରିପାରନ୍ତି। ଶ୍ରୁତିରେଖା ରଣା ଭଲ ପେଣ୍ଟିଂ କରୁଥିବାରୁ ତାଙ୍କର ଘରେ ଅନେକ ଚିତ୍ର ସେ ଆଙ୍କିଥିବାର ଦେଖିବାକୁ ମିଳେ। ଶ୍ରୁତିରେଖା ରଣା ଅଭିନୟ ଜଗତରେ ଆଗକୁ ଆଗକୁ ଆହୁରି ସୁନାମ ଅର୍ଜନ କରନ୍ତୁ, ଏହା ହିଁ ଆମର କାମନା। ଶ୍ରୁତିରେଖା ରଣାଙ୍କ ଭଳି ନେହା ନାଗେଶ୍ୱରୀ ମହାନ୍ତି ମଧ୍ୟ ଜଣେ ସଫଳ ଅଭିନେତ୍ରୀ ହୋଇପାରିଛନ୍ତି। ନେହା ନାଗେଶ୍ୱରୀ ମହାନ୍ତି ମଧ୍ୟ ରଜସୁନ୍ଦରୀ ହେବା ପରେ ଅଭିନୟରେ ପାଦ ଦେଇଛନ୍ତି। ବହୁମୁଖୀ ପ୍ରତିଭାର ଅଧିକାରୀ ଲୋକପ୍ରିୟ ଟେଲି ଅଭିନେତ୍ରୀ ନେହା ନାଗେଶ୍ୱରୀ ମହାନ୍ତିଙ୍କୁ ତାଙ୍କ ସଫଳ ଅଭିନୟ ପାଇଁ ମିଳିଛି ସମ୍ମାନ। ରଜସୁନ୍ଦରୀରୁ ଆଜି ସେ ହୋଇଛନ୍ତି ସଫଳ ଅଭିନେତ୍ରୀ। ଅଭିନେତ୍ରୀ ନେହା ନାଗେଶ୍ୱରୀ ମହାନ୍ତିଙ୍କୁ ଡକ୍ଟରେଟ୍ ଡିଗ୍ରୀ ଉପାଧି ପ୍ରଦାନ କରାଯାଇଛି। ଓଲିଉଡ୍ ଜଗତରେ ଉଲ୍ଲେଖନୀୟ ଅବଦାନ ଲାଗି ନେହାଙ୍କୁ ଦିଲ୍ଲୀର ଆଇକନିକ୍ ପିସ୍ ଆୱାର୍ଡ କାଉନସିଲ୍ ଦ୍ୱାରା ଆନୁଷ୍ଠାନିକ ଭାବେ ଏହି ଡକ୍ଟରେଟ୍ ପ୍ରଦାନ କରାଯାଇଛି। ତରଙ୍ଗ ଟିଭିରେ ଟିଆର୍ପି ଟପ୍ ସିରିଏଲ୍ ତୋରି ପାଇଁ ତୋ ପାଇଁରେ ତାଙ୍କର ଚମତ୍କାର ଅଭିନୟ ପାଇଁ ସେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଜିତିଥିଲେ। ତାଙ୍କର ସଙ୍ଗୀତ ଭିଡ଼ିଓ ଗୁଡ଼ିକ ଲକ୍ଷ ଲକ୍ଷ ଭ୍ୟୁ ଅତିକ୍ରମ କରୁଛି, ଯାହା ସାରା ରାଜ୍ୟରେ ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଛି। ପ୍ରତିଭା, ସୌଜନ୍ୟ ଏବଂ ବର୍ଦ୍ଧିତ ଲୋକପ୍ରିୟତା ସହିତ ନେହା ପ୍ରକୃତରେ ମନୋରଞ୍ଜନ ଜଗତରେ ଜଣେ ଉଦୀୟମାନ ତାରକା। ନେହାଙ୍କ ପ୍ରତିଭାକୁ ପ୍ରଶଂସା କରାଯାଇ ଡକ୍ଟରେଟ୍ ଡିଗ୍ରୀ ଉପାଧି ପ୍ରଦାନ କରାଯାଇଛି। ନେହା ତୋରି ପାଇଁ ତୋ ପାଇଁ ସିରିଏଲରେ ଚିକି ଭୂମିକାରେ ଅଭିନୟ କରି ଲୋକପ୍ରିୟ ହୋଇପାରିଛନ୍ତି। ତାଙ୍କର ଅଭିନୟ ଦର୍ଶକ ମନକୁ ଛୁଇଁ ପାରିଛି। ସେ ପଲ୍ଲୀରୁ ଯାଇ ଦିଲ୍ଲୀ ପହଞ୍ଚିଛନ୍ତି। ନେହାଙ୍କ ଘର ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ। ତାଙ୍କ ବାପା ରଞ୍ଜନ ମହାନ୍ତି ଜଣେ ସମାଜସେବୀ, ମା ସରସ୍ୱତୀ ମହାନ୍ତି ଜଣେ ଗୃହିଣୀ। ପିଲାଟି ଦିନରୁ ତାଙ୍କର ନୃତ୍ୟ ଗୀତ ଅଭିନୟ ପ୍ରତି ଆଗ୍ରହ ରହିଥିଲା, ଯାହା ତାଙ୍କୁ ଆଣି ଆଜି ଏହି ସ୍ଥାନରେ ପହଞ୍ଚାଇଛି। ସେ 2021 ମସିହାରେ ରଜସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟର ଅନେକ ପ୍ରତିଯୋଗୀଙ୍କୁ ପଛରେ ପକାଇ ରଜସୁନ୍ଦରୀ ଚାମ୍ପିୟନ ହୋଇଥିଲେ। ସେତେବେଳେ ସେ +2 ପଢ଼ୁଥିଲେ। +2 ପରେ ପରେ ସେ ତୋରି ପାଇଁ ତୋ ପାଇଁରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ଏହି ସୁଯୋଗର ହାତଛଡ଼ା ନ କରି ସେ ନିଜର ଅଭିନୟର କମାଲ ଦେଖାଇ ଚାଲିଛନ୍ତି। ସେ ସିରିଏଲରେ ଅଭିନୟ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ରିଲ୍ସ ମଧ୍ୟ କରୁଛନ୍ତି, ଯାହା ଲକ୍ଷ ଲକ୍ଷ ଭ୍ୟୁ ଅତିକ୍ରମ କରିଯାଉଛି। ବାପା ମାଙ୍କର 2 ଝିଅ ମଧ୍ୟରେ ନେହା ନାଗେଶ୍ୱରୀ ସାନ ଝିଅ। ତାଙ୍କ ବଡ଼ ଭଉଣୀ ସେ ମଧ୍ୟ ଜଣେ ଅଭିନେତ୍ରୀ ଥିଲେ। ସେ ବିବାହିତ। ତାଙ୍କ ପ୍ରେରଣା ଯୋଗୁଁ ନେହା ନାଗେଶ୍ୱରୀ ଆଜି ଅଭିନୟରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ତାଙ୍କ ବଡ଼ ଭଉଣୀ ନେହାଙ୍କୁ ଅଭିନୟ ପାଇଁ ଯଥେଷ୍ଟ ଉତ୍ସାହ ଓ ପ୍ରେରଣା ଦେଇଛନ୍ତି। ନେହା ନାଗେଶ୍ୱରୀ ବସ୍ତାରେ ହାଇସ୍କୁଲ ପାସ୍ କରିବା ପରେ ବସ୍ତା ନିକଟସ୍ଥ ଏକ ଘରୋଇ କଲେଜରେ +2 ପଢ଼ୁଥିଲେ। +2 ପଢ଼ିବା ପରେ ସେ ଅଭିନୟରେ ପାଦ ଦେଇଥିଲେ। ସେ +2 ପଢ଼ିବା ସମୟରେ ହିଁ ରଜସୁନ୍ଦରୀ ଚାମ୍ପିୟନ ହୋଇଥିଲେ। ନେହା ନାଗେଶ୍ୱରୀ ମହାନ୍ତି ଆଗକୁ ଜଣେ ସଫଳ ଅଭିନେତ୍ରୀ ହୁଅନ୍ତୁ, ଏହା ହିଁ ଆମର କାମନା। ନେହା ନାଗେଶ୍ୱରୀ ମହାନ୍ତି ଏବଂ ଶ୍ରୁତିରେଖା ରଣା ଅଭିନୟ କ୍ଷେତ୍ରରେ ଆହୁରି ସୁନାମ ଅର୍ଜନ କରନ୍ତୁ, ଏହା ହିଁ ଆମେ କାମନା କରୁଛୁ।